ପ୍ରେଜ୍ ଲର୍ଡ। ମୁଁ ସମ୍ପଦ। ତ ଆଜି ମୁଁ କିଛି ଆପଣମାନଙ୍କୁ ପ୍ରଭୁଙ୍କ ପବିତ୍ର ବାଇବଲରୁ କିଛି ଅଂଶ ମୁଁ ଆପଣମାନଙ୍କୁ ପଢ଼ି ଶୁଣେଇବି। ଏମିତି କିଛି କହିବିନି, ଜଷ୍ଟ ମୁଁ ପଢ଼ି ଶୁଣେଇବି। ତ ଆପଣମାନେ ଧ୍ୟାନର ସହିତ ଶୁଣନ୍ତୁ। ତ ଆଜି ମୁଁ କିଛି ନୂଆ ବିଷୟ ଆପଣମାନଙ୍କୁ ମୁଁ ପଢ଼ି ଶୁଣିବା ପାଇଁ ଚାହେଁନି। ତ ଆଗକୁ ଆମମାନଙ୍କର ଖ୍ରୀଷ୍ଟମାସ, ଯୀଶୁଙ୍କର ଜନ୍ମଦିନ ପ୍ରତିପାଳନ ହେବ। ତ ଯୀଶୁଙ୍କର ବିଷୟରେ ମୁଁ, ତାଙ୍କ ଜନ୍ମ ବିଷୟରେ ମୁଁ କିଛି ଗୋଟିଏ ଅଂଶ କହିବା ପାଇଁ ମୁଁ ଚାହେଁ। ତ ଆମମାନଙ୍କର ଯୀଶୁ ଖ୍ରୀଷ୍ଟ ସେ ଏଇ ଧରା ପୃଷ୍ଠରେ, ଏଇ ଜଗତରେ ମନୁଷ୍ୟ ରୂପ ଧରି ଜନ୍ମ ଗ୍ରହଣ କରିବାର ତାର ଉଦ୍ଦେଶ୍ୟ କ'ଣ? ଯୀଶୁଖ୍ରୀଷ୍ଟ ଜନ୍ମ ହେବାର ଉଦ୍ଦେଶ୍ୟ କ'ଣ, କାରଣ କ'ଣ? ସେ ସ୍ୱୟଂ ପରମେଶ୍ୱର। ସେ ସ୍ୱର୍ଗରେ ରହି ଯାହା କରିଥିଲେ ବି ହେଇଥାନ୍ତା ମନୁଷ୍ୟ ନିମନ୍ତେ। କିନ୍ତୁ ସେ ପରମେଶ୍ୱର ହେଲେ ସୁଦ୍ଧା ସେ ମନୁଷ୍ୟ ରୂପ ଧାରଣ କରି ଏକ ମାତାଙ୍କ ଗର୍ଭ ଦେଇ ଜନ୍ମଗ୍ରହଣ କଲେ। ତାର ଉଦ୍ଦେଶ୍ୟ କ'ଣ? ତାର ଉଦ୍ଦେଶ୍ୟ ଏହା ଯେ ଆମମାନେ ଯେଉଁ ପାପରେ ଲିପ୍ତ ଥିଲୁ, ତ ସେ ପାପରୁ ମୁକ୍ତି କରିବା ନିମନ୍ତେ ସେ ମନୁଷ୍ୟ ରୂପ ଧାରଣ କରି ଜଗତରେ ଅବତରଣ କଲେ, ପାପରୁ ପରିତ୍ରାଣ କରିବା ନିମନ୍ତେ। ତ ଦେଖି ଯଦି ଆମେ ଦେଖିବା, ମାଥିଉ ତାର 1 ପର୍ବ ତାର 21 ପଦରେ ଏପରି ଲେଖା ଅଛି। ତ ମୁଁ ପଢ଼ି ଶୁଣାଉଛି ଆପଣମାନଙ୍କୁ। ସେ ପୁତ୍ର ପ୍ରସବ କରିବେ, ଆଉ ତୁମ୍ଭେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। ଦେଖ, ପାପରୁ ପରିତ୍ରାଣ କରିବା ତାଙ୍କର ଉଦ୍ଦେଶ୍ୟ ଥିଲା। ତେଣୁକରି ସେ ମନୁଷ୍ୟ ରୂପ ଧାରଣ କରି ଜଗତକୁ ଆସିଲେ ଆଉ ଆମମାନଙ୍କର ସକଳ ପାପରୁ ସେ ଆମମାନଙ୍କୁ ପରିତ୍ରାଣ କଲେ। ପ୍ରଭୁଙ୍କ ନାମ ଧନ୍ୟବାଦ ହେଉ।